ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେତେବେଳେ 2008 ମସିହାରେ ଆଇପିଏଲ୍ ଷ୍ଟାର୍ଟ ହେଲା, ସେତେବେଳେ ବହୁତ ପିଲାମାନଙ୍କର ଆଶା ଥିଲା ଯେ ଆଇପିଏଲ୍ରେ ଖେଳିବା ପାଇଁ, ଆଇପିଏଲ୍ରେ ସିଲେକ୍ଟ ହୋଇ ଦେଶ ପାଇଁ ଖେଳିବା ପାଇଁ। ଆଜି ଯେତେବେଳେ 2025 ହେଇଗଲା, ସବୁ ପିଲାମାନେ ଗୋଟେ ଗୋଟେ ଜୁଆଡ଼ି ହେଇଗଲେ। କ'ଣ ପାଇଁ ନା ବହୁତ ପ୍ରକାର ଗେମ୍ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରୁଛି ଜୁଆ ଖେଳିବା ପାଇଁ, ସେଟାକୁ ଆମର ବହୁତ ବଡ଼ ବଡ଼ ଅଭିନେତା ବା ସେଲିବ୍ରିଟି, ବହୁତ ବଡ଼ ବଡ଼ ଖେଳାଳି ତାକୁ ପ୍ରମୋଟ୍ କରୁଛନ୍ତି ଯେ ଆସନ୍ତୁ, ଆମର ଆପ୍ରେ ଖେଳନ୍ତୁ, କୋଟି କୋଟି ଟଙ୍କା ଜିତନ୍ତୁ। ସେଥିରେ ପିଲା ପାଗଳ ହେଇଯାଉଛନ୍ତି ଖେଳିବା ପାଇଁ। ଆଶା ରହୁଛି ଯେ କୋଟି କୋଟି ଟଙ୍କା କାଳେ ତାଙ୍କେ ଜିତିବେ ବୋଲି। ଏ ପ୍ରକାର ବହୁତ ଆମ ଏରିଆରେ ଦେଖିବାକୁ ମିଳୁଛି, ବହୁତ ପିଲା ଖେଳୁଛନ୍ତି। ମୁଁ ଏତିକି ଆଶା କରିବି ଯେ ୟାଠାରୁ ଦୂରେଇ ରୁହନ୍ତୁ। ବଡ଼ କଥା ହେଲା, ଯେଉଁ ଆଇପିଏଲ୍ର ଏଡ଼୍ ଦେଉଛି, ସେ ଆଇପିଏଲ୍ ଏଡ଼୍ରେ ବି ଡ୍ରିମ୍ ଇଲେଭେନ୍ର ଏଡ଼୍ ଆସୁଛି କି ଆପଣ ବନାନ୍ତୁ, 11 ଜଣ ଟିମ୍ ବନାନ୍ତୁ ଆଉ କୋଟି କୋଟି ଟଙ୍କା ଜିତନ୍ତୁ ଆଉ ଥର୍ ଏମିତି ବହୁତ କାର୍ ଗାଡ଼ି ଜିତନ୍ତୁ। ଏହା ସବୁ ପ୍ରଲୋଭନ ଦେଖାଉଛି। ଏହାଦ୍ୱାରା ବହୁତ ପିଲା ଏହାକୁ ଏବେ ଖେଳିବାରେ ଲାଗିଛନ୍ତି। ଆମେ ସିନା ଖେଳୁଛନ୍ତି, କିନ୍ତୁ ତା'ର ଡ୍ରିମ୍ ଇଲେଭେନ୍ର ମାଲିକ ଏଇ କିଛି ଦିନ ତଳେ 138 କୋଟି ଟଙ୍କାର ଦେଇ ଗୋଟେ ବଙ୍ଗଳା ଗୋଟେ କିଣିଛନ୍ତି। ସବୁଠୁ ବଡ଼ କଥା, ଏହାକୁ ସରକାର ଜାଣିକି ବି ଚୁପ୍ ରହୁଛନ୍ତି, କାହିଁକି ନା ସରକାରଙ୍କୁ ବି ମୋଟା ଅଙ୍କର ଟ୍ୟାକ୍ସ ମିଳୁଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଯେ ଅନଲାଇନ୍ ଗେମ୍ର, ଗେମିଂର ତା'ର ବଜେଟ୍ 125 ହଜାର କୋଟି ଟଙ୍କା ପାଖାପାଖି ହେଇଗଲାଣି। ଆଉ ମୋତେ ଲାଗୁଛି ଆଉ କିଛି ଦିନ ଭିତରେ ଏହା 1 ଲକ୍ଷ କୋଟି ଟଙ୍କା ପାଖାପାଖି ପଳେଇବ। ଏତିକି ମୁଁ ଅନୁରୋଧ କରୁଛି ଭିଡ଼ିଓ ମାଧ୍ୟମରେ ଯେ ଏ ଗେମ୍, ଅନଲାଇନ୍ ଗେମ୍ ଠାରୁ, ବହୁତ ଗେମ୍ ଅଛି, ଅନଲାଇନ୍ ଗେମ୍ ଠାରୁ ଦୂରେଇ ରୁହନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ, ଯାହାକି ପରିବାର ଭିତରେ ଶାନ୍ତି ଶାନ୍ତି ରକ୍ଷା କରିବ। ରହୁଛି। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।